ସାନଖେମୁଣ୍ଡିର ପଶ୍ଚିମ ଯକ୍ଷ୍ମା ରୋଗୀଙ୍କୁ ପୋଷଣ ସେବାର ଶୁଭାରମ୍ଭ କଲା ସମାଜସେବୀ ମନୋଜ ରଥଙ୍କ ଶୁଭକାମନା ଟ୍ରଷ୍ଟ। ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର ସଫଳତା ପରିପ୍ରେକ୍ଷୀରେ ସାନଖେମୁଣ୍ଡି ବ୍ଲକ କାଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଥିବା ଚିକିତ୍ସିତ ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଗ୍ରହଣ କରିଥିବା ଧର୍ମରାୟପୁର ଗ୍ରାମର ମନୋଜ ରଥଙ୍କ ଶୁଭକାମନା ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଆଜି ସେବା ପ୍ରଦାନର ଶୁଭାରମ୍ଭ ହୋଇଅଛି। ଏହି ପରିପ୍ରେକ୍ଷୀରେ ଶୁଭକାମନା ଟ୍ରଷ୍ଟ ସୌଜନ୍ୟରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ସହ ଜିଲ୍ଲା ଯକ୍ଷ୍ମା ନିରାକରଣ କାର୍ଯ୍ୟାଳୟ ବ୍ରହ୍ମପୁର ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ବାହନ ଦାସଙ୍କ ସହ ସାନଖେମୁଣ୍ଡି ବିଡ଼ିଓ ଗାୟତ୍ରୀ ଦତ୍ତ ନାୟକ, ସାନଖେମୁଣ୍ଡି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଅର୍ଚ୍ଚନା କହଁର, ପାଟପଡ଼ ଥାନା ପକ୍ଷରୁ ସବ୍ ଇନ୍ସପେକ୍ଟର ଶାନ୍ତନୁ କୁମାର ଦିଗାଲ ଉପସ୍ଥିତ ରହିଥିଲେ। ଶୁଭକାମନା ଟ୍ରଷ୍ଟ ଅଧ୍ୟକ୍ଷ ସମାଜସେବୀ ମନୋଜ କୁମାର ରଥ, ସମ୍ପାଦକ ଆକାଶ କୁମାର ରଥ, ମୁଖ୍ୟ ଉପଦେଷ୍ଟା ବରିଷ୍ଠ ଅଭିନେତା ତଥା ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ରବି ମିଶ୍ର ଏବଂ ବିଭାଗୀୟ ପିପିସି ସୁଧୀର ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ବିଦେଶୀ ଜେନା ପ୍ରମୁଖ ଅତିଥିଙ୍କ ସହ ଶ୍ରୀ ଜଗନ୍ନାଥଙ୍କଠାରେ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ସାନଖେମୁଣ୍ଡି ବ୍ଲକ ନିର୍ବାଚିତ ଜନପ୍ରତିନିଧି ଅଞ୍ଚଳ ବୁଦ୍ଧିଜୀବୀଙ୍କ ଗହଣରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ସମସ୍ତ ଡାକ୍ତର, ଆଡ଼ପଡ଼ା ସିଏସ୍ସି ଫାର୍ମାସିଷ୍ଟ ନିରଞ୍ଜନ ପାତ୍ର, ସମସ୍ତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟ କର୍ମୀ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ସମସ୍ତ ଚିକିତ୍ସାଧୀନ ଯକ୍ଷ୍ମା ରୋଗୀଙ୍କ ସମାବେଶରେ ଆୟୋଜିତ ଏହି ମନଲୋଭା ରଙ୍ଗାରଙ୍ଗ ସଚେତନା କାର୍ଯ୍ୟକ୍ରମକୁ ବରିଷ୍ଠ ଯକ୍ଷ୍ମା ରୋଗ ନିରୀକ୍ଷକ ଶିବପ୍ରସାଦ ଦାସ ସଂଯୋଜନା କରିଥିବା ବେଳେ ଉପସ୍ଥିତ ଅତିଥିବୃନ୍ଦ ଯକ୍ଷ୍ମା ରୋଗ ଭଳି ଏକ ସଂକ୍ରମଣ ରୋଗର ନିରାକରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ରୋଗ ମୁକ୍ତ ଅଭିଯାନରେ ସ୍ୱେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାକୃତ ସମ୍ପୃକ୍ତି, ରୋଗୀଙ୍କୁ ସେବା ପ୍ରଦାନରେ ବିନା ମଧ୍ୟସ୍ଥିରେ ସ୍ୱେଚ୍ଛାସେବୀ ସଂଗଠନର ଭୂମିକା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଆୟୋଜିତ ଆଜିର କାର୍ଯ୍ୟକ୍ରମରେ ଶୁଭକାମନା ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ସାନଖେମୁଣ୍ଡି ବ୍ଲକ ଅଞ୍ଚଳ ପରିସର ଅନ୍ତର୍ଭୁକ୍ତ ସମସ୍ତ ଯକ୍ଷ୍ମା ରୋଗୀଙ୍କୁ ପରିପୂରକ ପୋଷଣ ପ୍ରଦାନର ଶୁଭାରମ୍ଭ କରାଯାଇଥିଲା। ଉପସ୍ଥିତ ଅତିଥିଙ୍କ ଦ୍ୱାରା ପଞ୍ଜୀକୃତ ଚିକିତ୍ସାଧୀନ ଯକ୍ଷ୍ମା ରୋଗୀଙ୍କୁ ଟ୍ରଷ୍ଟ ପକ୍ଷରୁ ପୋଷଣ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ମନୋରଞ୍ଜନ ମିଶ୍ର, ଲିଙ୍ଗରାଜ ଶତପଥି, ଲିପିକା ରାଣୀ ପାଣିଗ୍ରାହୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଜୟନ୍ତୀ ଦାସ, ସିଏଚ୍ଓ ବି ଆଶୁତୋଷ ପାତ୍ର ପ୍ରମୁଖଙ୍କ ସହ ଟ୍ରଷ୍ଟ ପକ୍ଷରୁ ସମାଜସେବୀ ଜଗନ୍ନାଥ ପଣ୍ଡାଙ୍କ ସମେତ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତି ସହଯୋଗ କରିଥିଲେ। ଆପଣମାନେ ଜାଣିଛନ୍ତି ଆମର ମାନେ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି 2025 ସୁଦ୍ଧା ଯକ୍ଷ୍ମାମୁକ୍ତ ଭାରତ ତିଆରି କରିବା ବା ଆପଣଙ୍କ ଜିଲ୍ଲା ତିଆରି କରିବା ବା ଆମର ପ୍ରତି ବ୍ଲକରୁ ଯକ୍ଷ୍ମା ଯେମିତି ନିରାକରଣ ହୁଏ ତା ପ୍ରତି ବିଭିନ୍ନ ପ୍ରକାର ସଚେତନ ଚାଲିଛି। ତା ସହିତ ଗୋଟେ ନୂଆ ପ୍ରୋଗ୍ରାମ ଆଡ୍ ହେଇଛି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନା। ଗତ ସେପ୍ଟେମ୍ବର 9 ଅନୁରୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଇଟାକୁ ଇନାଗ୍ରେଟ୍ କରିଛନ୍ତି। ସବସିକ୍ୱେଣ୍ଟଲି ଆମେ ପ୍ରତି ଜାଗାରେ ଆକୁ ୱାଇଡ଼ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ୟୁ ପିପୁଲ୍ସ ଆର୍ ଦ ଥାର୍ଡ ପିଲର୍ ଅଫ୍ ଦ ଡେମୋକ୍ରାସି, ଆପଣମାନେ ମଧ୍ୟ ୱାଇଡ଼ ସ୍ପ୍ରେଡ୍ ଟିକେ କରନ୍ତୁ, ଯାହାଦ୍ୱାରା କି ଏଇଟା ଲୋକଙ୍କ ପାଖରେ ପବ୍ଲିକ୍ ପାଖରେ ଆୱାର୍ ହୋଇପାରିବ। ଟିବିର ମେସେଜ୍, ଟିବରକୁଲୋସିସ୍ କେମିତି ଆମେ ଏଲିମିନେଟ୍ କରିଲେ ସମସ୍ତଙ୍କୁ ମିଳିତ ଭାବେ, ଯେମିତି ଆମର ଏଇଟା ଯେଉଁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନା, ପ୍ରତି ପବ୍ଲିକ୍ ସହିତ ଲୋକଙ୍କୁ ଯୋଡ଼ିବା, ପ୍ରତି ପବ୍ଲିକ୍ ସହିତ ରୋଗୀଙ୍କୁ ଯୋଡ଼ିବା, ସରି ଲୋକଙ୍କୁ ନୁହେଁ ରୋଗୀଙ୍କୁ ଯୋଡ଼ିବା, ଏବଂ ଯେଉଁ ଆଡ଼ିସନାଲ୍ ନ୍ୟୁଟ୍ରିସନାଲ୍ ସପୋର୍ଟ ସରକାରଙ୍କ ନିୟମ ଅନୁସାରେ ଆଡ଼ିସନାଲ୍ ନ୍ୟୁଟ୍ରିସନାଲ୍ ସପୋର୍ଟ ଯେଉଁଟା ଅପପୁଷ୍ଟି ରୋଗ କୁହାଯାଏ ଟ୍ୟୁବରକୁଲୋସିସ୍, ତାକୁ ରିକଭରି କରିବା ପାଇଁ ଆଡ଼ିସନାଲ୍ ନ୍ୟୁଟ୍ରିସନାଲ୍ ସପୋର୍ଟ ଦରକାର ପେସେଣ୍ଟକୁ। ଯେମିତି ଏହି ବ୍ଲକର ପ୍ରଥମ ପ୍ରୋଗ୍ରାମ ମାନେ ଗଞ୍ଜାମ ପାଇଁ ଯେଉଁଟା ଟୋଟାଲ୍ ହୋଲ୍ ବ୍ଲକ ଆପଣ ଯେଉଁ ଦେଖୁଛନ୍ତି ଆପଣଙ୍କ ଚାରିଟେବୁଲ୍ ଟ୍ରଷ୍ଟ, ଶୁଭକାମନା ଚାରିଟେବୁଲ୍ ଟ୍ରଷ୍ଟ, ଲକିଲି ୱି ଆର୍ ଗେଟିଂ ଏ ସର୍ଚ୍ଚ ଟାଇପ୍ ଅଫ୍ ପଟେନ୍ସିଆଲ୍ ଡୋନର, ପଟେନ୍ସିଆଲ୍ ଡୋନର ଆମକୁ 1 ଇୟର୍ ସପୋର୍ଟ କରିବା ପାଇଁ ତା'ର ପ୍ରେସିଡେଣ୍ଟ, ତା'ର ପ୍ରତ୍ୟେକ ମାନେ ସେମାନେ କର୍ମୀମାନେ ଆଜି ଗୋଟେ ଟୋଟାଲ୍ ଗୋଟେ ଭଲ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, ଯେଉଁଟାକି ହାଇ ପବ୍ଲିସିଟି ବି ହୋଇପାରିବ, ପବ୍ଲିକ୍ ଲେଭେଲ୍ଟାଏ ହାଇ ପବ୍ଲିସିଟି ହୋଇପାରିବ, ସିଓର ହୋଇପାରିବ, ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ ବି। ମୁଁ ଧନ୍ୟବାଦ ଦେବି ଶୁଭକାମନା ଟ୍ରଷ୍ଟକୁ, ଏତେ ବଡ଼ ହୋଲ୍ ହାର୍ଟଲି ସେ ସପୋର୍ଟ କରିଛନ୍ତି ଏଭଳି ଗୋଟେ ନୋବେଲ ଯେଉଁ କିଲର ଡିଜିଜ୍, ମାନେ ଏଇଟା କୁହାଯାଏ ଯେ 9th ଡେଡିଏଷ୍ଟ ଡିଜିଜ୍ ଅଫ୍ ଦ ଇଣ୍ଡିଆ ଟ୍ୟୁବରକୁଲୋସିସ୍, 9th ଡେଡିଏଷ୍ଟ ଡିଜିଜ୍, ଯେତିକି ଡିଜିଜ୍ ଅଛନ୍ତି ସେ ଭିତରୁ ସବୁଠୁ 9 ନମ୍ବର ପୋଜିସନ୍ ଧରେ ଟ୍ୟୁବରକୁଲୋସିସ୍, ଯେଉଁଟାକି ଲୋକ ବହୁତ ଲୋକ ମରିଯାଆନ୍ତି ମାନେ ବିଭିନ୍ନ ପ୍ରକାର ଏଇ ଜିନିଷରୁ। ତ ତାକୁ ଆମେ ରିକଭରି କରିବା ପାଇଁ ଯେଉଁ ଏଲିମିନେସନ୍କୁ ଷ୍ଟେଜ୍କୁ ମାନେ ମିଟ୍ କରିବା ପାଇଁ ଯେଉଁ ଗୋଲ୍ ଅଛି ସରକାରଙ୍କର, ଆମେ ଏଇ ଟାଇପ୍ର ଚାରିଟେବୁଲ୍ ଟ୍ରଷ୍ଟକୁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଏଇ ବ୍ଲକରେ ଗୋଟେ ବିଭିନ୍ନ ବହୁତ ଗୋଟେ ମାନେ ପ୍ରତି ପ୍ଲାଟଫର୍ମର ଲୋକ ଏଇଠି ଥିଲେ, ଆପଣମାନେ ଦେଖିଥିଲେ ପ୍ରତି ପ୍ଲାଟଫର୍ମ ଲୋକ ଥିଲେ, ଏଇଠି ପୋଲିସ ଥିଲେ, ବିଡ଼ିଓ ସାର୍ ଥିଲେ, ଏବଂ ଆପଣଙ୍କର CDPO ମ୍ୟାଡ଼ାମ୍ ଥିଲେ, ସବୁ ବିଭିନ୍ନ ପ୍ରକାର ଏଇଟା ସାମାଜିକ କର୍ମୀ ବି ଥିଲେ, ଚାରିଟେବୁଲ୍ ଟ୍ରଷ୍ଟର ପ୍ରତ୍ୟେକ ମେମ୍ବର ବି ଥିଲେ, ଆଉ ବାଦାନ ବ୍ୟକ୍ତିତ୍ୱ ଏଇଟା କହିଲେ ଭୁଲ ହେବନି, ଯେଉଁଟା ସାର୍ଙ୍କର ଏତେ ଗୋଟେ ହୋଲ୍ ହାର୍ଟେଡ୍ ସପୋର୍ଟ ଦେଇଛନ୍ତି ପେସେଣ୍ଟମାନଙ୍କ ପାଇଁ, ସ୍ପେସିଫିକ୍ ପେସେଣ୍ଟ ପାଇଁ, ଏବଂ ସେ ଆଜି ନିଜେ 120 ପେସେଣ୍ଟକୁ ଆଡ଼ପ୍ଟ କରିଛନ୍ତି, 120 ପେସେଣ୍ଟ ଆପଣ ଚିନ୍ତା କରନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ୱେଲକମ୍ ଷ୍ଟେପ୍ ଫର୍ ଗଞ୍ଜାମ ଅଲ୍ସୋ ଏଇଟା ଗୋଟେ ବଡ଼ ଷ୍ଟେପ୍, ଏବଂ ଏଇଟାକୁ ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ମାଧ୍ୟମରେ ଆମେ ସମାଜରେ ବା ପ୍ରତି
ମାନେ ଭିଲେଜ୍ ଲେଭେଲ୍ ହେଉ କିମ୍ବା ବ୍ଲକ୍ ଲେଭେଲ୍ ହେଉ, ଏଇଟା ତ୍ୱରାନ୍ୱିତ ହେବା ଦରକାର। ଏଇଭଳି ଡୋନର ଆମ ପାଖକୁ ଆସିବା ଦରକାର। ସରକାରଙ୍କର ମଧ୍ୟ ଏଇଟା ଇଏ ଯେ ମାନେ ପ୍ରତି ଡୋନର, ସରକାର ତ ସବୁ ପ୍ରକାର ଚିକିତ୍ସା ପାଇଁ ସୁସହାୟତା ଦିଆହେଉଛି, ତା ସହିତ କିଛି ବାଦାନ ବ୍ୟକ୍ତିଙ୍କର ହେଲ୍ପ ଦରକାର ମଧ୍ୟ ପେସେଣ୍ଟମାନଙ୍କୁ। ଏଇଟା ମଧ୍ୟ ଯେମିତି ଆସେ ସମାଜରେ ଆସିଲେ ସବୁ ପେସେଣ୍ଟ ବେନିଫିଟ୍ ପାଇବେ। ଗଞ୍ଜାମରେ ଯେତିକି ବି ଅଛନ୍ତି 6000 କେସ୍ ପାଖାପାଖି ରୁହନ୍ତି, ଯେମିତି ସବୁ ପେସେଣ୍ଟକୁ ଆମେ ଆଟାଚ୍ କରିପାରିବା, ଟଚ୍ କରିପାରିବା ଡୋନର ତା ପାଇଁ ଡୋନର ଲାଇକ୍ ଦିସ୍ ବ୍ଲଡ୍, ଯେମିତି ଆମେ ବ୍ଲଡ୍ ଡୋନେସନ୍ କରାଯାଏ ଡୋନର କୁହାଯାଏ, ସେଇଭଳି ଆମେ ଡୋନର ଯଦି ଦେଖିବା ପେସେଣ୍ଟ ପାଇଁ ବହୁତ ଫ୍ରୁଟଫୁଲ୍ ହୋଇପାରିବ ଏ ପ୍ରୋଗ୍ରାମ ଦ୍ୱାରା, ବହୁତ ଫ୍ରୁଟଫୁଲ୍ ହୋଇପାରିବ। ଆଉ ନିଶ୍ଚିତ ଭାବେ ଯେଉଁ ମିଟ୍ ଅଛି, ଆମର ଯେଉଁ ଗୋଲ୍ ଚ୍ୟାଲେଞ୍ଜ ଯାହା ସବୁ ଅଛି ଏଲିମିନେସନ୍ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି, ଆମେ ତାଙ୍କୁ ନିଶ୍ଚିତ ମିଶ କରିବା। ପରିଶେଷରେ ମୁଁ ଏତିକି କହିବି, ଆପଣଙ୍କର ଚାରିଟେବୁଲ୍ ଟ୍ରଷ୍ଟ ଏଠି ଯେ ଟୋଟାଲି ବହୁତ ବଢ଼ିଆ ପ୍ରୋଗ୍ରାମ ଆଜି କରିଛନ୍ତି, ବହୁତ ବଢ଼ିଆ ପ୍ରୋଗ୍ରାମ, ତ ଏଇଟା ପେସେଣ୍ଟମାନେ ହାଇଲି ବେନିଫିଟେଡ୍ ପାଇଛନ୍ତି ମଧ୍ୟ। ଏଇଟା ମୁଁ ନିଜେ ଜଣେ ଭାଗ୍ୟବାନ ଯେ ଏ ସେବାଟା ଜିଲ୍ଲା ଚିକିତ୍ସା ଅଧିକାରୀ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କ ଆଶୀର୍ବାଦରୁ ମୋତେ ସେବା କରିବା ସୁଯୋଗ ମିଳିଲା, ଏଇଟା ମୋ ପାଇଁ ବହୁତ ବଡ଼ କଥା। ମୋର ଜନ୍ମଭୂମି ତାହେଲେ ମୁଁ ଏ ସେବାଟା କରିପାରିଲି, ତା'ଠୁ ଅଧିକ କଥା କିଛି ନାହିଁ। ହଁ ହଁ ନାଇଁ ନିଶ୍ଚୟ ଯୋଡ଼ିବି, ମୁଁ ଆଗରୁ ତ ମୋର ଏଜୁକେସନ୍ ରହିଛି, ଧାର୍ମିକ ଚାର୍ଟର ରହିଛି, ଟ୍ରଷ୍ଟ ରହିଛି, ଏବଂ ଏଇଟା ମେଡ଼ିକାଲ ଚାର୍ଟର ଏଇଟା ଆଗକୁ ଆଗକୁ ଯିବ ନାଇଁ, ତାକୁ ତ କିଛି କହି ହେବନି। କାହିଁକି ମୋର ଏଇଟା ବାଲ୍ୟକାଳ ଷ୍ଟୁଡେଣ୍ଟ ଲାଇଫ୍ ସବୁ କଟିଛି, ତେଣୁକରି ମୁଁ ଏଇଠି ପ୍ରଥମେ କାମ କରିବ ଆଗ୍ରହ ହେଇକିରି ପଳାଇ ଆସିଲି, ତାକୁ ମାନେ କହି ହେବନି। ସୁଧୀରକାନ୍ତ ବେହେରା, ଡିଷ୍ଟ୍ରିକ୍ଟ PPM କୋଡ଼ିନେଟର, NTP ଗଞ୍ଜାମ। ତ ଆଜିର ଦିନଟି ଗୋଟିଏ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ଯେ ଆମ ସହିତ ଆମ ହାତରେ ହାତ ମିଶାଇଛନ୍ତି ଚାରିଟେବୁଲ୍ ଟ୍ରଷ୍ଟର ଶୁଭକାମନା ଚାରିଟେବୁଲ୍ ଟ୍ରଷ୍ଟ। ସିଏ ଆମକୁ 120 ପେସେଣ୍ଟକୁ ସାନଖମୁଣ୍ଡି ବ୍ଲକ୍ର ନ୍ୟୁଟ୍ରିସନାଲ୍ ସପୋର୍ଟ ଦେବା ପାଇଁ, ଯେଉଁଟାକି ପ୍ରଧାନମନ୍ତ୍ରୀ TB ମୁକ୍ତ ଭାରତ ଅଭିଯାନ ଆରମ୍ଭ ହୋଇଯାଇଛି। ଆମର ଅନରେବୁଲ୍ ପ୍ରେସିଡେଣ୍ଟ 9 ସେପ୍ଟେମ୍ବରରେ ବାହାର କରିଥିଲେ, ଡିଜିଟାଲ ମାଧ୍ୟମରେ ଇନାଗ୍ରେସନ୍ କରାଯାଇଥିଲା। ତାପରେ 20 ସେପ୍ଟେମ୍ବରରେ ଆମେ ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ଆମେ ଇନାଗ୍ରେସନ୍ କରିଥିଲୁ। ତାପରେ ପ୍ରତ୍ୟେକ ବ୍ଲକ୍ ଜିଲ୍ଲାର ପ୍ରତ୍ୟେକ ବ୍ଲକ୍ ମାନେ ଆରମ୍ଭ କଲେଣି କାର୍ଯ୍ୟକ୍ରମ, ସେ ଭିତରୁ ଆମର ସାନଖମୁଣ୍ଡି ବ୍ଲକ୍ ଯେଉଁଟାକି ଆଜିର ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ସମସ୍ତଙ୍କର ସହଯୋଗରେ ଏସବୁ କାର୍ଯ୍ୟ ସହଯୋଗ ହୋଇପାରିବ। କାରଣ ମାନେ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ସମସ୍ତେ ହିଁ ଚାହିଁଲେ ମାନେ ଆମର ଏ TBକୁ ଯଦି ହରାଇବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। ଯେମିତିକି କରୋନାକୁ ଆମେ ଦେଶରୁ, ଜିଲ୍ଲାରୁ, ରାଜ୍ୟରୁ ହଟାଇ ପାରିଲେ ଯେ ସମସ୍ତଙ୍କର ସହଯୋଗ, କୋଡ଼ିନେସନ୍, କୋଲାବରେସନ୍ ଥିବା ଯୋଗୁଁ ଆମେ ଗୋଟେ କରୋନା ଭଳିଆ ଗୋଟେ ରୋଗକୁ ଯେମିତି ହଟାଇ ପାରିଲେ, ସେମିତି ଆମ ସମସ୍ତଙ୍କର ଏକ ମନୋବଳ ଏକ କରିକି ସମସ୍ତେ ଯଦି ଗୋଟିଏ ଜାଗାରେ ମାନେ ନିଷ୍ପତ୍ତି ନେବା ଏବଂ ଶପଥ ନେବା, ଯକ୍ଷ୍ମା ବି ହାରିବ, TB ହାରିବ, ଦେଶ ଜିତିବ, ଏ ନାରା ଦେଇ ଆମେ ସମସ୍ତେ ଏକ ହେଇ ସମସ୍ତେ ଆମେ ଜିଲ୍ଲାରୁ, ଏଇ ବ୍ଲକ୍ରୁ ଯକ୍ଷ୍ମାକୁ ହଟାଇ ପାରିବା। ଏବଂ ଆମର ଆଗକୁ ବି ଗୁଡ଼ାଏ ପ୍ରୋଗ୍ରାମ ଅଛି, ଯେମିତିକି ଅନ୍ୟ ସାର୍ମାନେ ଭାଇମାନେ କହୁଥିଲେ, ତ ସେ ଅନୁସାରେ ଆମେ ସମସ୍ତଙ୍କର ଜନଜୀବନର ସାରଥି ଆପଣମାନେ, ଆପଣମାନଙ୍କ ଦ୍ୱାରା ପ୍ରଚାର ଆଉ ପ୍ରସାର ମାଧ୍ୟମରେ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ ଯେ ଆପଣମାନେ ହିଁ ହେଉଛନ୍ତି ମିଡ଼ିଆ ବନ୍ଧୁମାନେ ଯେଉଁମାନେ ପ୍ରତି ଘରେ ଘରେ ନେଇକି ପହଞ୍ଚାଇ ପାରିବେ ଏସବୁ ପ୍ରୋଗ୍ରାମକୁ। ଏଣୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ଗଞ୍ଜାମ NTP ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରିବା ସହିତ ଅଶେଷ ଅଶେଷ ଅଭିନନ୍ଦନ, ଅଭିବାଦନ ଓ ନମସ୍କାର।